ଛୋଟିଆ କବିତା ଲେଖିଥିଲି, ମୁଁ ଆଜି ମ୍ୟାଡ଼ାମ୍ଙ୍କୁ ସେଇଟା ଦେଇଛି। ସାତ ଘଣ୍ଟା ଅପେକ୍ଷା କରିଛି। ସକାଳ 9ଟାରୁ ଆସିଥିଲି, ସନ୍ଧ୍ୟା 5ଟା ହେଲାଣି, କିନ୍ତୁ ସବୁ ଜାଗାରେ ବିଫଳ ହୋଇଥିଲି। ମ୍ୟାଡ଼ାମ୍ଙ୍କୁ ଦେଇପାରିନଥିଲି, କିନ୍ତୁ SCB ମେଡ଼ିକାଲ ପାଖରେ ମୋତେ ସୁଯୋଗ ମିଳିଥିଲା, ମୁଁ ମ୍ୟାଡ଼ାମ୍ଙ୍କୁ ମୋର କବିତାଟି ଦେଇପାରେ। ସେତେବେଳେ ଆସିକି ପହଞ୍ଚିଲେ ମେଡ଼ିକାଲରେ, ଆମ ଓଡ଼ିଶାର ଲୋକ ଆଜି ଆମ ଏତେ ବଡ଼ ମେଡ଼ିକାଲକୁ ଆସିଛନ୍ତି, ତ ନିଜକୁ ଲାଗିଲା କି ନାଇଁ ଯେହେତୁ ଆମ ଓଡ଼ିଶା ବି ଏତେ ଉପରକୁ ଯାଇପାରୁଛି, ତ ମୋତେ ବି ଆମକୁ ବି ମୋତେ ବି ସେମିତି କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ଯେମିତି ବହୁତ ପ୍ରେରଣା ମିଳିଲା, ନିଜକୁ ବି ସେତିକି ଉତ୍ସାହିତ ଲାଗିଲା କି ନାଇଁ ଆମେ ବି ଚାହିଁଲେ ସେମିତି କିଛି କରିପାରିବା, ଆଉ ମୁଁ ବି ଚେଷ୍ଟା କରିବି କି ସେମିତି କିଛି କରିବା ପାଇଁ ଯେମିତିକି ମୁଁ ଓଡ଼ିଶାର ନାଁକୁ ବି ସେତିକି ଲେବୁଲ ପର୍ଯ୍ୟନ୍ତ ଦେଶରେ ନେଇପାରିବି।